ତାମାନେ ଏଇଟା ଏମିତି ଗୋଟେ ଆଇଟମ୍ ଯେଉଁଟାକି ବିନା ପିଆଜ ରସୁଣ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ସେମାନେ ଏଇଟା ବି ଖାଇପାରିବେ, ଯେଉଁମାନେ ପିଆଜ ରସୁଣ ସହ ଖାଉଛନ୍ତି ସେମାନେ ପିଆଜ ରସୁଣ ଆଡ୍ ବି କରିପାରିବେ, ଫାଷ୍ଟିଂ ଫାଷ୍ଟିଂରେ ଖାଇପାରିବେ ଖାଇପାରିବେ। ଓକେ, ଏ ତେଲଟା ଆଉ ଟିକେ ତାତି ଯାଉ। ହଁ, ଆମେ ଗୋଟେ ଗୋଟେ କରିକି ପକେଇବା ରାଶିରେ, ତାକୁ ଏପଟ ସେପଟ କରିଦେବା, ଦୁଇ ସାଇଡ଼୍ରେ ରାଶି ଦେଇଦେବା, ରାଶି ଦେଇକି ସେଇଟା ଛାଣିବା। ଓକେ, ଗୋଟେ ଗୋଟେ ପକେଇବା। ଓକେ, ଟିକେ ଭଲ ବି ଚାପି ଦେଲେ ରାଶିଟା ବାହାରିବନି। ଓକେ, ରାଶିଟା ପଡ଼ିଲା ଦ୍ୱାରା କ'ଣ ସେଠି ଟିକେ କୁଟକୁଟ ବି ଲାଗିବ, ଭଲ ଲାଗିବ, ତାର ଦେଖା ବି ଭଲ ଯିବ। ୟେସ୍ ୟେସ୍, ଆମେ ତାକୁ ମୋତେ ସେଇ ଖଡ଼ିକା ଟିକେ ଦେଇଦେବେ। ଓକେ, ତଥାପି ମ୍ୟାଡ଼ାମ୍ ଏଇଟା ବନେଇବା ପାଇଁ ଖଳି କରିକିରି ରାଶି ଦେଇକିରି ପୁଣି ଟୋଟାଲ ରେସିପିଟା କେତେ ସମୟ ଲାଗେ? ପାପାନ ଠାରୁ କମ୍ ହେଇଯିବ, କାରଣ ଚାଉଳଟା ଆମେ ଜନ୍ତି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ତାପରେ ବେଶୀ ଏଥିରେ କିଛି ବେଶୀ ଖର୍ଚ୍ଚ ବି ନାହିଁ, ମାନେ ବହୁତ ଇଜିଲି ହେଇପାରିବ। କିଛି ଜିନିଷ ମାନେ ଘରେ ଥିବା ଜିନିଷରେ ବି ଆମେ ଏଇଟା କରିପାରିବା, କିଛି ନ କିଣିଲେ ନ କିଣିକି ଆଭେଲେବୁଲ ଯଦି ଘରେ ଥିବ ଆମେ ଏଇଟା ସବୁ କରିପାରିବା। ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ଟିକେ ବ୍ରାଉନ୍ ହେଇଯାଉ। ନର୍ମାଲି ଆପଣଙ୍କୁ ଏଇଟା ଖାଇବାକୁ ବେଶୀ ଭଲ ଲାଗେ? ହଁ, ମୋତେ ତ ଭଲ ଲାଗେ, ମୋତେ ଖଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଝିଅମାନଙ୍କୁ ତ ଖଟା ଭଲ ଲାଗେ, ଝିଅମାନଙ୍କୁ ଖଟା ଭଲ ଲାଗେ। ହଁ, ଆମ ଘରେ ଆକ୍ଚୁଆଲି ମୋ ଶାଶୁ ମୋ ହଜବ୍ୟାଣ୍ଡ ଖଟା ବହୁତ ଭଲ ପାଆନ୍ତି। ଓକେ, ସେଥିପାଇଁ ଆମମାନଙ୍କୁ ତିନି ଜଣଙ୍କୁ ଏଇଟା ବେଶୀ ସ୍ପେଶାଲି ଭଲ ଲାଗେ। ତ କେତେଥର ଥାଏ ଦିନକୁ, ମାନେ ସପ୍ତାହରେ କେତେଥର ବନାନ୍ତି ଆପଣ ଏଇଟା? ସେମିତି କିଛି ନାହିଁ, କେତେବେଳେ ମୁଡ଼ରେ ମୁଡ଼ରେ ଇଚ୍ଛା ହେଲେ ଖଟା ଖାଇବାକୁ ସେଥିପାଇଁ ବନାକୁ। ଏଇଟା ତ ହେଇ ଆସିଲାଣି, ଓକେ, ବ୍ରାଉନ୍ ଦେଖାଗଲାଣି, ବଢ଼ିଆ ବି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଗୋଟେ ପ୍ଲେଟ୍ ମୋତେ ଦିଅନ୍ତୁ। ଓକେ, ଆପଣ ଏବେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।